ମାଛ ବେସର ହଉ କି ମାଛ ତରକାରୀ ଆପଣମାନେ ତ ଏମିତିରେ ସବୁବେଳେ ଘରେ ବନାଉଥିବେ। ଆଜି ମୁଁ ଆପଣମାନଙ୍କ ସହିତ ସେଇ ମାଛ ବେସର ରେସିପି ସେୟାର କରିବି, କିନ୍ତୁ ଟିକେ ଭିନ୍ନ ଶୈଳୀରେ। ଥରେ ଆପଣମାନେ ଏଇ ଉପାୟରେ ମାଛ ବେସରକୁ ବନେଇ ଦେଖନ୍ତୁ। ଦେଖିବେ ଏଇ ମାଛ ବେସର ଆପଣମାନଙ୍କୁ ଖାଇବା ପାଇଁ ଏତେ ଭଲ ଲାଗିବ ଯେ ଆପଣମାନେ ଥାଳି ଜାଗାରେ ଦୁଇ ଥାଳି ଭାତ ଖାଇ ନେବେ। ନମସ୍କାର, ମୁଁ ରଶ୍ମି ୟୁଟ୍ୟୁବରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ମାଛ ବେସର ରେସିପି ନିଶ୍ଚୟ ପସନ୍ଦ ଆସିବ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମାଛ ବେସର ବନେଇବା ପାଇଁ ପ୍ରଥମେ ଚାଲନ୍ତୁ ମସଲା ବନେଇ ନେବା। ମସଲା ବନେଇବା ପାଇଁ ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାରରେ ଗୋଟେ ଚାମଚ ଦେଇ ଦେଉଛି ହଳଦିଆ ସୋରିଷ। ଆପଣମାନେ ଚାହିଁଲେ ଏଠି କଳା ସୋରିଷ ନେଇପାରିବେ। ତା ସହିତ ଗୋଟେ ଚାମଚ ଜିରା, 10-15ଟା ଦେଇଥିଲି ଗୋଲମରିଚ, ତା ସହିତ 10ରୁ 15 କଲା ଭଳିଆ ଦେଇଥିଲି ରସୁଣ, ଆଉ 4ଟା ଦେଇଥିଲି ଏଠି ମୁଁ ଶୁଖିଲା ଲଙ୍କା ଆପଣମାନେ ଆପଣଙ୍କର ପସନ୍ଦ ଅନୁସାରେ କମ୍ ଅଧିକ କରି ନେଇପାରିବେ। ଏବେ ସେଥିରେ ଅଳ୍ପ ପାଣି ଦେଇ ଏବେ ମସଲାକୁ ଆମେ ପୁରା ଚିକଣ କରି ବାଟି ନେବା। ତ ଏଇଠି ଦେଖିପାରୁଥିବେ ମସଲାକୁ ପୁରା ଚିକଣ କରି ବାଟି ନେଇଛି। ଏବେ ଏଇ ମସଲାକୁ ରଖିନେବା ସାଇଡ଼୍ରେ। ଏପଟେ ମୁଁ ନେଇଯାଇଥିଲି ପାଖାପାଖି 600 ଗ୍ରାମ ପରିକା ମାଛ। ଏଠି ମୁଁ ରୋହି ମାଛ ନେଇଥିଲି, ଆଉ ରୋହି ମାଛକୁ ଭଲ ଭାବରେ ଧୁଆଧୁଇ କରିସାରିଲା ପରେ ସେଥିରେ ଅଳ୍ପ ଲୁଣ ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇ ତାକୁ ଭଲ ଭାବରେ ମ୍ୟାରିନେଟ୍ କରି ରଖିଦେଇଥିଲି। ତ ଏଇଠି ଦେଖିପାରୁଥିବେ ମାଛରେ ଲୁଣ ହଳଦୀ ଗୁଣ୍ଡ ପୁରା ବଢ଼ିଆ ସେ ଆମର ଗୋଳିଆ ହେଇଯାଇଛି। ତ ଏବେ ଆକୁ କ'ଣ କରିବା ନା ଆମେ ଭାଜି ନେବା। ତ ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରି ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ସେଥିରେ ଅଳ୍ପ ତେଲ ଦେଇଦେବା। ତ ଏଇଠି ମୁଁ ସୋରିଷ ତେଲ ନେଇଥିଲି। ଯେକୌଣସି ଆଇଁଷ ତରକାରୀ ବନାନ୍ତୁ ସୋରିଷ ତେଲରେ ବନେଇବେ, ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ତ ଏବେ ଆମେ କ'ଣ କରିବା ନା ଏଇ ତେଲକୁ ପୁରା ଭଲ ଭାବରେ ଧୂଆଁ ଉଠିଲା ଭଳିଆ ଗରମ କରିନେବା। ତେଲ ଆମର ଭଲ ଭାବରେ ଗରମ ହୋଇସାରିଲା ପରେ ମ୍ୟାରିନେଟ୍ କରି ରଖିଥିବା ମାଛକୁ ଏବେ ଗରମ ତେଲରେ ଦେଇଦେବା। ତ ଯେତିକି ଜାଗା ହେବ ନା ପ୍ୟାନ୍ରେ ସେତିକି ମାଛ ଏଇଠି ଆମେ ଦେବା। ଏକା ସାଙ୍ଗରେ ବହୁତ ସାରା ମାଛ ଖୁନ୍ଦିକି ବିଲକୁଲ ବି ଦେବେନି। ଏମିତି ଦେଲେ କ'ଣ ହେବ ନା ମାଛ ଆମେ ଯେତେବେଳେ ଭାଜିବା ନା ତାକୁ ଯେତେବେଳେ ଲଉଟେଇବା ସେତେବେଳେ ମାଛ ଆମର ଭାଙ୍ଗିଯିବ। ତ ପ୍ୟାନ୍ରେ ଯେତିକି ମାଛ ଜାଗା ହେଉଛି ସେତିକି ମାଛ ଏଠି ମୁଁ ଦେଇଦେଉଛି। ଆଉ ମାଛର ଗୋଟେ ପଟ ସାଇଡ଼୍ ପୁରା ବଢ଼ିଆ ସେ କଲର୍ ହୋଇଗଲା ପରେ ଆମେ ଏଇ ମାଛକୁ ଆର ପଟକୁ ପଲଟେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମୁଁ ହାଇରେ ହିଁ ରଖିଥିଲି। ହାଇ ଫ୍ଲେମ୍ରେ 2-3 ମିନିଟ୍ ପରେ ଏଇଠି ମୁଁ ପଲଟେଇବି। ତ ଏଇଠି ପାଖାପାଖି 2ରୁ 3 ମିନିଟ୍ ହୋଇଗଲାଣି। ଏବେ ଏଇ ମାଛକୁ ଆମେ ପଲଟେଇ ନେବା। ଦେଖିପାରୁଥିବେ କଲର୍ କେତେ ବଢ଼ିଆ ଆସିଛି। ମାଛର ଗୋଟେ ପଟ ସାଇଡ଼୍ ଏଇଠି ପୁରା ବଢ଼ିଆ ସେ ଆମର ଭାଜି ହୋଇଗଲାଣି। ଏବେ ମାଛକୁ ଏମିତି ଆମେ ପଲଟେଇକି ଏପଟ ସେପଟ କରି ପୁରା ବଢ଼ିଆ ସେ ଗୋଲ୍ଡେନ୍ କଲର୍ କରି ଭାଜି ନେବା। ଏବେ ଆମେ ଏଇ ଆଳୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଇଠି ଦେଖିପାରୁଥିବେ ମାଛ ଆଉ ଆଳୁକୁ ମୁଁ ଗୋଟେ ପ୍ଲେଟ୍ରେ ରଖିନେଇଛି। ଏବେ ଚାଲନ୍ତୁ ମସଲା ବନେଇବା। ମସଲା ବନେଇବା ପାଇଁ ଏ ଯେଉଁ ବଳକା ତେଲ ରହିଲା ନା ସେଇ ତେଲରେ ଦେଇଦେବା ଗୋଟେ ଚାମଚ ପରିକା କଳା ଜିରା। ଆପଣମାନେ ଏଠି ଚାହିଁଲେ ନର୍ମାଲ ଜିରା ବି ଦେଇପାରିବେ। ତ କଳା ଜିରା ଟିକେ ଫୁଟିଗଲା ପରେ ଏଇଠି ଆମେ ଦେଇଦେବା ଟମାଟୋ। ତ ଏଠି ମୁଁ 2ଟା ଟମାଟୋ ନେଇଥିଲି। ଯେହେତୁ ଆମେ ବେସର ବନାଉଛୁ ନା ତ ଟମାଟୋ ଟିକେ ଅଧିକ କରି ଦେବେ। ତ ଟମାଟୋ 2ଟା ଦେଇସାରିଲା ପରେ ଏବେ এই ଟମାଟୋକୁ ତେଲରେ ଭଲ ଭାବରେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇ ଜାଗାରେ ମୁଁ ହାଇରେ ହିଁ ରଖିଥିଲି। ହାଇ ଫ୍ଲେମ୍ରେ ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟମାଟୋକୁ ଆମେ ଭାଜି ନେବା। ଟମାଟୋକୁ 1ରୁ 2 ମିନିଟ୍ ଭଲ ଭାବରେ ଭାଜି ସାରିଲା ପରେ ଏଇଠି ମୁଁ ଦେଇଦେଉଛି ଅଳ୍ପ ଧନିଆର ଯେଉଁ ଡେମ୍ଫ ଥାଏ ସେଇଟାକୁ। ଧନିଆର ଏଇ ଡେମ୍ଫକୁ ଏମିତି ତେଲରେ ଦେଇ ଭାଜି ନେବେ ନା ତାର ଫ୍ଲେଭରଟା ତରକାରୀ ପୁରା ବଢ଼ିଆ ସେ ଆସିବ, ଯାହାଫଳରେ କି ତରକାରୀ ଖାଇବା ପାଇଁ ବହୁତ ହିଁ ବଢ଼ିଆ ଲାଗିଥାଏ। ତ ଧନିଆ ଡେମ୍ଫ ଦେଇସାରିଲା ପରେ ସବୁ ଜିନିଷକୁ ଭଲ ଭାବରେ ଟିକେ ମିଶାଇ ନେବା। ଏବେ ଆକୁ ଆମେ କଭର କରିକି 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଫଳରେ କି ଟମାଟୋ ଆମର ଟିକେ ନରମ ହେଇଯିବ। ତ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେଇଥିଲି ଆଉ 2-3 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। 2ରୁ 3 ମିନିଟ୍ ପରେ ଏଇଠି ମୁଁ କଭର କାଢ଼ି ନେଉଛି। ତ ଏଇଠି ଦେଖିପାରୁଥିବେ ଟମାଟୋ ଆମର ଟିକେ ନରମ ହେଇ ଆସିଲାଣି। ଟମାଟୋ ଏମିତି ଟିକେ ନରମ ହେଇ ଆସିଲା ପରେ ଯେଉଁ ବଟା ମସଲା ଆମେ ରଖିଥିଲେ ନା ସେଇ ବଟା ମସଲାକୁ ଏଠି ଦେଇଦେବା। ତା ସହିତ ଗ୍ରାଇଣ୍ଡର ଜାର୍ ଧୋଇ ଅଳ୍ପ ପାଣି ବି ଏଠି ଦେଇଦେବା। ଏବେ ଏଇ ମସଲାକୁ ପାଖାପାଖି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ ଭାବରେ କଷିବା। ଆପଣମାନେ ଏମିତି ଭାବିବେନି ଯେ ବେସର ଯେହେତୁ ତାକୁ କଷିଲେ ପିତା ଲାଗିବ, ବିଲକୁଲ ବି ପିତା ଲାଗିବନି। ଆପଣମାନେ ମସଲାକୁ ପୁରା ଭଲ ଭାବରେ କଷି ନେବେ।
तो ये मसला को 7-8 मिनट पर्यंत कषिबी। ता पूर्व ये आम देदेबा अल्प हलदी गुंड, ता सहित गोटे चमच ये मुझे काश्मीरी लंका गुंड, ता सहित स्वाद मुताबक देदी लुण। जदि आपको काश्मीरी लंका गुंड बिल्कुल पसंद नुह ताले आपण माने स्किप करने। एबे मसला को भल भाव में मिसेइबा। गैस फ्लेम ये आमर पूरा लो रे ही अच्छी। लो फ्लेम रे आम मसला को 7-8 मिनट पर्यंत कषि नबा। तो ये मुझे कही रखुच्छी जदि आपण मानक आज रेसिपी वीडियो भल लगे वीडियो को लाइक करेंगे, शेयर करेंगे। जदि आपण माने मो चैनल रे नुआ अच्छी ताले प्लीज चैनल को सब्सक्राइब निश्चय करने। तो सब जिनस को भल भाव में मिसई सारापर आम कभर करी 7-8 मिनट पर्यंत भल भाव में कषि नबा। 7-8 मिनट पर मुझे आपण मानक कभर काढ़ी देखी। तो ये देखिपे मसलारू तेल सब पूरा बढ़िया से अलगा हो गलानी। आ मसलार कलरटा भी देखिपे केते बढ़िया देखा जाउची। एई टाइम रे मसलार गोटे बहुत सुंदर बास्ना भी आसूची। मसला एमती हो गला परे जानिबे जे मसला एठी भल भाव में कषि हो गलानी। एबे आमे कोन करबा ना, जो भजा आलू रखितले ना सेई भजा आलू को ये मसला रे दे देबे। भजा आलू को मसला रे दे सारा परे मसला सहित आलू को आमे पाखापाखि 2-3 मिनट पर्यंत टिके कषि नबा। तो ये मो भजा आलू सब दे देइची। एबे आलू को मसला सहित किछि समय आमे कषि नबा। मसला सहित आलू को कषि सारा परे आमे एथिरे पानी दबा। तरकारी रे जो पानीटा आपण माने देबे ना से पानी को हल्का टिके नख उषुम करनेबे, जहा फल तरकारी तो जल्दी फुटिबा को लागिबो, ता सहित तरकारी टेस्ट मध्य बहुत बढ़िया आस्ताए। तो ये मुझे कषि नहीं एबे मु पानी दौची। आपण मानकु जेतिकी झोल पसंद आपण माने से हिसाब रे पानी परिमाण को कम मध्य करि देबे। एटी मु पूरा 2 ग्लास पानी दे दी। पानी दे सारा पर गैस फ्लेम को हाई कर नबा। हाई फ्लेम रे 2-3 मिनट छाड़देवे। तरकारी बढ़िया से गोटे फुटा आसीजिवो। तापर आपको आम कभर कर नबा। कभर करके पाखापाखि 10 मिनट लो फ्लेम रे भल भाव में सिझापी छाड़बा। तो 10 मिनट पर ये मु कभर काढ़ी नहीं। तो देखिपे तरकारी जी पानी देती ना पानी परिमाण ये कमी जाइए। चलतु चेक कर नबा। आलू ये देखिपे बढ़िया से पूरा सिझी जाइए। आलू एमती भल भाव में सिझीगला जो भजा माछ आम रखीचे ना से माछ को ये आम देदेबा। तरकारी को ओह्लैबार 5 मिनट पूर्व आपण मैंने माछ देबे। माछ को तरकारी बेसी समय पकई रखिबेनी। बेसी समय माछ को तरकारी पकई रखिले कौन होता है ना माछटा पूरा नरम हो जाता है, जोटा कि खाइबापी एते भल लग न थाए। तो ये माछ सब दे दूची। माछ दे सारा पर आपको कभर करके 3-4 मिनट पे छाड़ दूची। 3-4 मिनट पर ये मु कभर काढ़ नहीं। तो ये देखिपे आम माछ बेसर तो ये पूरा रेडी। एबे ऊपर अल्प कटा धनिया पत्र दे या कभर कर नबा। 5-7 मिनट पर्यंत गैस फ्लेम को ऑफ करी। 5-7 मिनट पर तरकारी टिके ठंडा हो गलानी। ये देखिपे कलरटा केते सुंदर देखाउची। देखिबापी जेतिकी सुंदर लगुच ना खाइबापी भी सेतिकी ही सुआदिया। एमिति आपण माने थरे माछ बेसर बनै गरमा गरम भात सहित निहाती ट्राए करिवे। देखिबे आपण मानकु एई तरकारीटा बहुत ही बढ़िया लागिबो। आशा करूची आपण मानकु आज रेसिपी निश्चय पसंद आस्तिबो। पुणी आसीबी गोटे नुआ रेसिपी नहीं से पर्यंत रहउची। नमस्कार, जय जगन्नाथ।